ଅଛି ଲେଜ ଦେଲୁ ଦିଟା ଲେଜ ଏଇଟା ନଉନ ନିଅ ଦିଅ ଲେଜ ନିଅ ଆଉ କଣ ନବ ନଉନା ଯାହା ନକରି ନିଅ ଇଏ କେତେ ଆସୁଛି ବିସ୍କୁଟ ନୁନା ଚା ଖାଇ ନା ନା ଲେଜ ଦିଟା ଅଛି ଆଉ ଦିଟାଙ୍କ ସମାନ ହବ ତ ସମାନ ପଡିବ ତ ମୁଗ ମିଶ୍ଚର ନଉନା ନା ନା ମୁଗ ମିଶ୍ଚର ଦରକାର ନାହିଁ ଖାଉ ହେଇକି ଆଉ ଏ ଦିଟାଙ୍କ ନା ନା ଖାଉ ନା ପରେ ନେବି ପରେ ଆଉ ଏ ଦିଟାଙ୍କ ସମାନ ପଡିବ ନା ଓଜନରେ ଗୋଟେ ଛୋଟ ଗୋଟେ ବଡ ପଡିବନି ତ ସମାନ ପୁରା ତମେ ଯାଉନ ଓଜନ କରିକି ଦେଖିବ ଯଦି ଓଜନରେ କମ ପଡିବ କହିବ ସବୁ ପୁରା ସମାନ ସବୁ ପୁରା ସମାନ ଆରେ ନା ମୁଁ ଭିତରୁ ବି ଗଣି ଦେଇକି ଦେଖିବ ସମାନ ବି ଥିବ ଆରେ ମୁଁ କହିବା କଥା ହଉଛି ମାନେ ସେ ପଡିବ ତ ଠିକ ପଡିବ ତ ହଁ ଠିକ ପଡିବ ତମେ ଦେଖିବ ଯା ତମ ଘରେ ଗଣି ଦବ ଦେଖିବ ସମାନ ଥିବ ଆଉ ଯଦି ଠିକ ନ ପଇଲା ମୁଁ ଘରେ ନେଇକି ଗଣିନି ଆଣିକି ସାଙ୍ଗେ ସାଙ୍ଗେ ଫେରେଇବି ତମ ଫେରେଇବ କଣ ଦେଇ ଦେଇକି ତ ପୁରା ପଳେଇବ ଆଉ କଣ ଖାଲି ଦେଇକି ଯିମି ଆଉ ଗୋଟେ ଏକ୍ସଟ୍ରା ନେମି କାହିଁକି ଆରେ ତମେ ପା କହୁଛ କି ଏଟା ଯଦି ନ ବାହାରିଲା ଠିକ ମୁଁ ନେବିନି ହଉ ଏଇ ନିଅ ଆଉ ନଉନା କଣ ସେତିକି ଏତିକି କେତେ ପଇସା ଏମିତି ହବ କି ହଁ ମୋ ପାଇଁ ଠିକ ଧର ତମେ ନିଅ ଏଇ ଧର ଆଉ ନଉନା ନା ନା ଏଇ ନିଅ ଏଇ ନିଅ ଗଣିବା କଥା ନେଇକି ଗୋଟେ ପ୍ଲେଟ ଆଣେ ବସିକି ଗଣିବା ଆଜି ତାଙ୍କର ଦିନକୁ ମୋର ଦିନେ 1 2 3 4 5 ଛାଡ଼ 6 7 8 9 10 ये 11 ହେଲା 11 ପୁରୀ ଦବା 11 ହେଲା 1 2 3 4 5 6 7 8 9 10 11 12 ହାପେ କଣ ଏଥିରେ 12 ହାପେ ମୋର 1.5ଟା କମିଗଲା ଏତେ ସାହସ ତାର ଏଥିରେ 1.5ଟା କମ ଅଛି ଏବେ ତାକୁ ଦେଖିନି କହିଲା କଣ ନା ସମାନ ଅଛି ତା ସମାନ ଛଡଉଛି ମୁଁ ଜାଣିଛି ମାଉସୀ ଏଇଟା କଣ କହନି ତୁ ଦେଇଛୁ ଗୋଟାରେ ଅଧିକ ଗୋଟାରେ କମ ଗୋଟେରେ ଅଧିକ କେତେ ଅଧିକ 1.5ଟା ଅଧିକ ଅଛି ଏଟାରେ କମ ଅଛି 1.5ଟା କିଏ କହିଲା 1.5ଟା ନା ଅଧିକ ଥିବ ଆରେ ଏଟା କମ ଅଛି 1.5ଟା ନା ଅଧିକ 2ଟା ଥିବ ଅଧିକ ନା 1.5ଟା ଅଧିକ ଅଛି ମୋ ତାହେଲେ ମୋର ଫାଳେ ଅଧିକ ଥିଲା 2ଟାରୁ 1.5ଟା ବାହାରିଗଲା ତମେ ମୋ 1.5ଟା ଖାଇଦେଲ ଅଧିକ ଥିଲା ଅଧିକ ନଥିଲା କମ ଥିଲା ଆରେ ଅଧିକ ଥିଲା କମ ଥିଲା ନା ଅଧିକ ଥିଲା ନା ମତେ ଦେଲ ତମେ କହିଥିଲ 3ଟି ଦବ ବୋଲି ଆଉ ଗୋଟେ ଦିଅ ମତେ ଆଉ କାଇଁ ଦେବି ସେମ୍ ତ ହେଇଗଲା ନାଇଁ ସେମ୍ ତ ହେଇଗଲା ସେମ୍ ହେଇନି ତମେ 5 ଲୋକ ଡାକିବି ନାଇଁ ସେମ୍ ହେଇନି ପଚାୟ ତ ବସେଇନି ତମେ ଖାଉନି ଯାଉଛି କଣ ନେଲା